ଜୟ ଜଗନ୍ନାଥ। ମୋ ନାଁ କମଳଲୋଚନ ସାହୁ। ମୋର ଗଞ୍ଜାମ ଜିଲ୍ଲା, ପାତ୍ରପୁର ବ୍ଲକ, ତୁରୁଡ଼ି ପଞ୍ଚାୟତ। ମୁଁ ସାଧାରଣ ଆୟୁର୍ବେଦ ଡକ୍ଟର, ଲୋକଙ୍କ ସେବାରେ ଲାଗିଥାଏ। ମୁଁ ଆସିଛି ପୁରୀ। ଇଏ ହେଉଛି ମାଟି ମଣ୍ଡପ ସାହି। ଆପଣ ଦେଖୁଛନ୍ତି, ରଶ୍ମିତା ଠିଆ ଅଛି ଫ୍ରଣ୍ଟଲି। ଆପଣ ତା'ର ଗୋଟେ ପ୍ରୋବ୍ଲେମ୍ ଶୁଣିଥିଲି, ଦେଇଥିଲି, କିଛିଟା ଉପକାର ଥିଲା କି ଅପକାର ଥିଲା କହିଛି, ଆପଣ ଶୁଣୁଥିବେ। ଆପଣ ଦ୍ୱିତୀୟ କଥା ହେଉଛି, ପାଟିରେ ଘା ବାହାରିଲା, ସେ କିଛି ଖାଇପାରିଲାନି। ମୁଁ ଯେତେବେଳେ କହିଲି, ଟିକେ ହସିଲା, ମାନେ ହସନାମା। ତାକୁ ୟୁଜ୍ କର 3 ଦିନ, ତାପରେ ଚିନ୍ତା କରିବୁ। ସେ ତ ଠିଆ ହେଇଛି। ଆପଣ ସମସ୍ତେ ଦେଖନ୍ତୁ ଭିଡ଼ିଓଟାକୁ ଯେ ଆପଣଙ୍କର ନିଶ୍ଚିତ ଉପକାର ହେବ, ନହେଲେ ଅନ୍ୟ ଉପକାର ହେବ। ଆପଣ ଖାମଖିଆଲି ଭାବନ୍ତୁନି। ଏଇ ଭିଡ଼ିଓଟାକୁ ବାଧ୍ୟତାମୂଳକ କରିବା ବାଧ୍ୟ ହେଲି ଯେ ଆପଣ ଦେଖନ୍ତୁ ସେ କ'ଣ କହୁଛି। ରଶ୍ମିତା। ସମସ୍ତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆଜି ମୁଁ ମୋ ରୋଗ ବିଷୟରେ କହିବି। ଯେତେ କହିଲେ ବି ବହୁତ ସେ କଷ୍ଟ କହିପାରିବିନି। ଦୀର୍ଘ 10 ବର୍ଷ ହେଲା ମୋର ବାହାଘର। ବାହାଘରର 2 ବର୍ଷ ଭିତରେ ମୋ ପାଟିରେ ବହୁତ ଘା ବାହାରିଥିଲା। 2 ବର୍ଷ ଭିତରେ ହିଁ ମୋ ପାଟିରେ ଘା ବାହାରୁଥିଲା। ହଜବେଣ୍ଡ ମେଡ଼ିସିନ ବାହାରୁ ଆଣିକି ଦିଅନ୍ତି। ସେଇ ମାସେ 2 ମାସେ ଭଲ ହେଇଯିବ। ବହୁତ ମାନସିକ ବି ଠାକୁରଙ୍କୁ କରିଛି, ହେଲେ ପୂଜା କରିଛି, ଭଲ ବି ହେଇନି। ପାଟିରେ ଘା ବାହାରେ, ଏମିତି ପାଣି ବି ସୁଦ୍ଧା ପିଇପାରେନି। ଖାଦ୍ୟ ତ ବହୁତ ଦୂରର କଥା। ବହୁତ କଷ୍ଟରେ ଖାଏ। 15 ଦିନ 15 ଦିନ ଗୋଟେ ଗୋଟେ ଘା ବାହାରେ, ବହୁତ ଜଳାପୋଡ଼ା ହୁଏ। ସେ ଘାର ବହୁତ ମେଡ଼ିସିନ ଆଣିକି ଖାଇଛି, କହିକି ହଜବେଣ୍ଡ ଆଣନ୍ତି। ଗୋଟେ ଡକ୍ଟରଙ୍କୁ ବି ଦେଖେଇଥିଲି। ବହୁତ ଏମିତି ଲଗେଇକି ପାଟିରେ ମେଡ଼ିସିନ ଫେଡ଼ିସିନ ଲଗେଇକି, ବହୁତ କିଛି ଗରମ ପାଣି ସବୁ କରେ, କିନ୍ତୁ କିଛି ବି ମୁଁ ଉପକାର ପାଇନଥିଲି। ଆଉ ତ ସାରଙ୍କଠୁ ତ ଆଉ ଗୋଟେ ଥର ଉପକାର ପାଇଛି। ଗୋଟେ ବଡ଼ ସମସ୍ୟା ମୋର ଯେଉଁ ହେଇଥିଲା, ଆପଣମାନେ ଜାଣିଥିବେ। ଫାଷ୍ଟ ଭିଡ଼ିଓରେ କହିଛି, ଏଇଟା ସେକେଣ୍ଡ ଭିଡ଼ିଓରେ ଆଉ କ'ଣ କହିବି? ଆଉ ଗୋଟେ ସେଥିପାଇଁ କହୁଛି, ପାଟି କଥା କହୁଛି। ପାଟି ପାଇଁ ବି ବହୁତ କଷ୍ଟ ପାଇଥିଲି। ଏମିତି ହଠାତ୍ ମୋତେ ବହୁତ ଭଲ ହେଇନି। ଚାରିଆଡ଼ୁ ବୁଲିକି ଆସିଲି, କେଉଁଠି ଭଲ ହେଇନି। ଭଲ ହେଇନଥିବାରୁ ମୁଁ ସାରଙ୍କୁ କହିଲି ଯେ ମୋ ପାଟିରେ ବି ଏମିତି ବାହାରୁଛି। ମୋତେ ଗୋଟେ ପାଉଡ଼ରଟେ ଆଣିକି ଦେଲେ, କହିଲେ ଲଗାଅ। କିଛି ଟଙ୍କାଟେ ବି ମୋଠୁ ନେଇନଥିଲେ। ଖାଲି କହିଲେ, ନେଇଯାଅ, ଲଗାଅ, ଭଲ କ'ଣ ହେଉଛି ତାପରେ କହିବେ। ମୁଁ କାହିଁ ମିଛ କହିବି? ମୁଁ ଖାଲି ଏମିତି ସକାଳୁ ବ୍ରସ୍ କରିବା ପୂର୍ବରୁ ଏମିତି ପାଟି ସାରା ହାତରେ ପାଉଡ଼ର ଭଳିଆ ଲଗାଉଥିଲି। ପାଉଡ଼ର ଭଳିଆ ଲଗେଇଲା ବେଳକୁ ସେ ଅଟୋମେଟିକ୍ ପାଟିରେ ନାଳଟା ବାହାରିଯାଏ। ତାପରେ ଉଷୁମ ପାଣିରେ କୁଳି କରେ। କୁଳି କଲାଠୁ ମୋତେ ଟିକେ ଆରାମ ଲାଗେ। କିନ୍ତୁ ମୋର ବିଶ୍ୱାସ ନଥିଲା, କ'ଣ ଭଲ ହେବ, ଏମିତି ବହୁତ କଷ୍ଟ ପାଉଛି। ତାପରେ ଦୁଇଥର ତିନିଥର ଏମିତି, ବହୁତ ଥର ବି ନୁହେଁ, ମାତ୍ର ଦୁଇ ତିନି ଥରରେ ମୋର ପାଟିର ଘା ସମସ୍ୟା ଭଲ ହେଇଗଲା। ଆଜିକି 7-8 ମାସ ହେଲା ମୋର ପାଟିରେ ଆଉ ଘା ସମସ୍ୟା ହେଉନି କି ମୋତେ ଜଳାପୋଡ଼ା ହେଉନି। ମୋ ଯାହା ହେଲେ ବି କେବେ ବି ପାଟିରେ କିଛି ବି ବାହାରୁନି। ଆଉ ମୁଁ ବହୁତ ଖୁସି। ମୁଁ ଖାଇପାରୁନଥିଲି, ପିଇ ପାରୁନଥିଲି, କ'ଣ କହିବି? ସାର୍ ତ ମୋ ପାଇଁ ଭଗବାନ। ଆଉ ମୋତେ ବହୁତ କଷ୍ଟରୁ ଉଦ୍ଧାର କରିଛନ୍ତି। ମୁଁ ତାଙ୍କ ପାଖରେ ଋଣୀ, କୃତଜ୍ଞ। ଆଉ ବହୁତ ଖୁସି ଅଛି। ଆଉ ଏବେ ଭଲ ପୁରା ପାଟି ହେଇଯାଇଛି, ମୁଁ ସବୁ ଖାଇପାରୁଛି। ଆପଣମାନେ ବି ସେମିତି ସାରଙ୍କର ସବୁ ଜିନିଷରେ ଇଣ୍ଟରେଷ୍ଟ ନିଅନ୍ତୁ। ସେ କେଉଁ ମେଡ଼ିସିନ ଧାରାରେ ଯାଉଛନ୍ତି, ଆପଣମାନେ ଦେଖନ୍ତୁ, ତାଙ୍କ ନମ୍ବର ରଖନ୍ତୁ, କଥା ହୁଅନ୍ତୁ। ନିଶ୍ଚିନ୍ତ ଆପଣ ଆରୋଗ୍ୟ ହେବେ। ଆଉ ଆଜିକା ଡେଟ୍ରେ ଏଭଳିଆ ହାତ ଆପଣଙ୍କୁ କେଉଁଠି ମିଳିବ ନାହିଁ। ନିଶ୍ଚିନ୍ତ ଆପଣମାନେ ତାଙ୍କୁ କେବେ ବି ଅବହେଳା କରନ୍ତୁ ନାହିଁ। ତାଙ୍କ ସହିତ ପରାମର୍ଶ କରନ୍ତୁ ଆଉ ମେଡ଼ିସିନ ନିଶ୍ଚିନ୍ତ ୟୁଜ୍ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ସୁଫଳତା ପାଇବେ। ଜଗନ୍ନାଥ ଆପଣଙ୍କୁ ଭଲ କରିବେ। ସେ ଦ୍ୱିତୀୟ ଭଗବାନ ଆମ ପାଇଁ ରହିଲେ। ହଁ ଦର୍ଶକ ବନ୍ଧୁ, ମୁଁ ସାଧାରଣ ଜଣେ ମଣିଷ। ମୋର ସେମିତି କିଛି ଅଭିଜ୍ଞତା ନାହିଁ। ଯାହା ପୂର୍ବପୁରୁଷରୁ ଜେଜେବାପା କରୁଥିଲେ, ତାଙ୍କ ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦରୁ ମୁଁ ଆଜି ଏ ଭିତରେ ଗଡ଼ ଦେଇଛି। ଅଳ୍ପ ଦିନ ଭିତରେ କିଛି ଲୋକ ସଫଳ ହେଉଛି, ଏଇଟା ଖୁସି ଲାଗୁଛି। ଆଉ ମୁଁ ତ ସେମିତି ରେପୁଟେଡ଼ ଡକ୍ଟର ନୁହଁ, ମୁଁ ସାଧାରଣ ଆୟୁର୍ବେଦିକ ଡକ୍ଟର। ଆଉ ଆପଣମାନେ ମୋ ନମ୍ବରଟା ରଖନ୍ତୁ, ଯଦି ଦରକାର ପଡ଼େ ଫୋନ୍ କରିବେ। ମୋ ନମ୍ବର ହେଉଛି 9437825985। ଏଇ ଯଦି ଦରକାର ପଡ଼େ, ଏଇ ନମ୍ବରରେ ଫୋନ୍ କରିବେ। ରହିଲି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।